ଜବାହର ନବୋଦୟ ବିଦ୍ୟାଳୟ ନର୍ଲାର ପ୍ରଥମ ବ୍ୟାଚ୍ ବାର୍ଷିକ ବନ୍ଧୁମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିମନ୍ତ୍ରିତ ଅତିଥି ଭାବେ କଳାହାଣ୍ଡି ଉପଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ସପରିବାର ଯୋଗ ଦେଇଥିଲେ। ଅତୀତରେ ଏହି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ ଶିକ୍ଷାଦାନ କରିଥିଲେ ଶ୍ରୀଚନ୍ଦନ। ଅନେକ ଦିନ ପରେ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରି ସମସ୍ତେ ଖୁସି ଅନୁଭବ କରିଥିଲେ। ଉପଜିଲ୍ଲାପାଳ ଉତ୍ସବରେ ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିଥିଲେ, ଯାହାକି ସମସ୍ତଙ୍କ ସୁଖମୟ ଜୀବନଯାପନରେ ସହାୟକ ହେବ। ଉତ୍ସବଟି ଶିବରଞ୍ଜନ ଶତପଥୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ରଞ୍ଜନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କିନ୍ତୁ କଲଚରକୁ ଯଦି ଆମେ ଛାଡ଼ିଦେବା, ବ୍ଲାଇଣ୍ଡଲି ଯଦି ୟୁରୋପିଆନ କଲଚର କି ଅନ୍ୟ କଲଚରକୁ ଫଲୋ କରିବା, ଇଟ୍ ହାଜ୍ ନୋ ମିନିଂ ଆଟ୍ ଅଲ୍। ସେଟା ମୋମେଣ୍ଟାରିଲି ଆମକୁ ପିସ୍ ଦେଇପାରେ, କିନ୍ତୁ ଇନ୍ ଦି ଲଙ୍ଗ୍ ରନ୍ ତାର କିଛି ମାନେ ନାହିଁ। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।